ଗୋଟେ ଛୋଟ ପିଲା ସୁରତ ଦାସ ଚିକନ ଦାସ ସେ ଆସି ଗୋଟେ ରୋଗୀ ଲୋକ ତାକୁ ଔଷଧ ଆଣିବା ପାଇଁ ଯାଇଥିଲା, ତାକୁ ଆଣି ତା ବାଇକ୍କୁ ଧକ୍କା କଲା, ଏ ଲୋକ ପଡ଼ିଗଲା, ପଡ଼ିଗଲା ବେଳେ ତାକୁ ତା ବାପାକୁ ଫୋନ୍ କରି ଜଣେଇକି ସେ ପିଲାକୁ ଛାଡ଼ି ଦେଇଥିଲା। ତା ସମ୍ପର୍କୀୟ ଗୋଟେ ପିଲା ଆସିକିରି ତାକୁ ଆଲୋକ ଦାସକୁ ଧକ୍କା ପକେଇଲା, ସେଇ କଥାକୁ ନେଇକି ସେମାନେ ଏକ ସଙ୍ଗବଦ୍ଧ ହୋଇକି ତାକୁ ଜୀବନରେ ମାରିଦେବା ପାଇଁ ଆସିଥିଲେ। 30 ତାରିଖ ଦିନ ହୋଇଥିଲା ଏଇଟା, ଲିଖିତ ଅଭିଯୋଗ ବି ଥାନାରେ କରାଯାଇଛି, ମଞ୍ଚେଶ୍ୱର ଥାନାରେ। ତାଙ୍କୁ ବି 365 ଧାରା କ'ଣ କେସ୍ ନମ୍ବର ଦେଇକିରି ତାକୁ ବୁକ୍ କରାହେଇଥିଲା। ସେମାନେ ବି ପୋଲିସ ତ କଥାକୁ ଖାତିରି ନ କରିକିରି ଆଜି ସଙ୍ଘବଦ୍ଧ ପୁଣି ଆକ୍ରମଣ କରିଥିଲେ। ମୋର ଗୋଟେ ଘର ଅଛି ସେ କ୍ଲବ ଘର ପାଖରେ, ସେ ଘରର ଗ୍ରିଲ୍ ଭାଙ୍ଗି ଦୁଇଟା ବଡ଼ ବଡ଼ ମୋର ଟିଣ ଟ୍ରଙ୍କ ଥିଲା, ତାକୁ ଭାଙ୍ଗିକିରି ରୋଡ଼ ଉପରେ ପକେଇ ଦେଇଛନ୍ତି। 20,000 ଟଙ୍କାର ମୋର ଜିନିଷପତ୍ର ଥିଲା, ଶାଢ଼ୀ ଫାଡ଼ି ହେଇକିରି ତାକୁ ସବୁ ନେଇଯାଇଛନ୍ତି। ଆଉ 3 ଭରି ସୁନା ଥିଲା, ସବୁ ଗୋଟେ ଛୋଟିଆ ବାକ୍ସ ଥିଲା ତା ଭିତରେ, ସେତେ କାଗଜପତ୍ର ସହିତ ଥିଲା, ତାକୁ ନେଇଯାଇଛନ୍ତି। ଆଉ ଘର ଭିତରେ ଗୋଟେ ମୋର ପଲଙ୍କ ଅଛି, ସେ ପଲଙ୍କରେ ବି ଅଳପ ଅଂଶରେ ନିଆଁ ଲଗେଇ ଦେଇଛନ୍ତି। ଆମ ଜାଣିବା ଭିତରେ ଏଠି ଆମ ଆଡ଼େ 5-6 ଜଣ ହୋଇଛନ୍ତି, ରକ୍ତାକ୍ତ ଅବସ୍ଥାରେ ହୋଇଛି। ଗୋଟିଏ ଝିଅର ମୁଣ୍ଡ ଫାଟିଛି, ତାକୁ ଟେକିକି ନେଇଯାଉଥିଲେ, ସେ ଲୁଗାପଡ଼ା ତା ଚିରି ଦେଇଥିଲେ, ତା'ର ମୁଣ୍ଡ ଫାଟି ଯାଇଛି। ସେ ଏବେ 6 ନମ୍ବର ମେଡ଼ିକାଲ ଯାଇଛନ୍ତି, ଆସିନାହାନ୍ତି, ସେ ମେଡ଼ିକାଲରୁ ଆସିବେ। ସେ ସବୁ କରାହେଇଛି ସାର୍, ସେ ପୋଲିସକୁ ଦିଆହେଇଛି ସବିଶେଷ, ଆଜି ବି ଲେଖା ହେଇଛି, 30 ତାରିଖ ତ ଏଫଆଇଆର୍ ବି ଦିଆହେଇଛି। ଗାଁ ଲୋକ ତ ଆଉ 2-3 ଜଣଙ୍କର ଆମରି ସେ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କର ତାଙ୍କରି ଘର ଫର ନଷ୍ଟ ହୋଇଛି, କାଚ ଝରକା ସବୁ ଭାଙ୍ଗି ଦେଇଛି, ଟାଇଲ ସବୁ ଗ୍ରାନାଇଟ୍ ପକା ହେଇଥିଲା ସେଗୁଡ଼ା ତାଡ଼ିକି ସବୁ ନଷ୍ଟ କରିଦେଇଛନ୍ତି। ଆଉ ପାଣି ପାଇପ୍ ଯେଉଁ କନେକ୍ସନ୍ କରାହେଇଥିଲା ଘରକୁ ସେ ସବୁ କାଟି ଦେଇଛନ୍ତି। ସେ ତ ରୋଗାଗ୍ରସ୍ତ, ସେ ତ ଆସି ତା ଘର ଭିତରେ ସେ ଆତ୍ମରକ୍ଷା ପାଇଁ ରହିଲେ, ପୋଲିସକୁ ମଧ୍ୟ ବାରମ୍ବାର ଯୋଗାଯୋଗ କରାହେଉଥିଲା, ପୋଲିସ ବି ବହୁତ ପ୍ରୋଟେକ୍ସନ ଆସିକି ଦେଲେ। ବର୍ତ୍ତମାନ ତ ଏଇ ସାର୍ମାନେ ସବୁ ବସିଛନ୍ତି, ଆଉ ଶାନ୍ତି କମିଟି କ'ଣ କରିବେ ବୋଲି ମୋର କହିଦେଇଛନ୍ତି, ଆମେ ସନ୍ଧ୍ୟାବେଳେ ଯିବୁ। ସେ ତ ଗୁଣ୍ଡା ଶ୍ରେଣୀର ଲୋକ, ସେ ବାରମ୍ବାର ଏଇଭଳିଆ ଗଣ୍ଡଗୋଳ ଭେଉଛନ୍ତି। 2 ଗୋଷ୍ଠୀ ଭିତରେ ଝଗଡ଼ା ହେବାର କାରଣ ସେଇ ଯେଉଁ ଗାଡ଼ି ଯୋଗୁଁ ମେଡ଼ିସିନ୍, ଇଏ ଯେଉଁ କ୍ୟାନ୍ସର ପେସେଣ୍ଟ ସେ ମେଡ଼ିସିନ୍ ଆଣିବାକୁ ଯାଇଥିଲା, ସେ ଆସୁଥିଲା ତା ପଛପଟେ ଧକ୍କା ଧକେଇ ଦେଲା, ଆଉ ସେ ତ ଦୁର୍ବଳ ଲୋକ, ପଡ଼ିଯିବାରୁ ସେ ପୁଣି ଗାଡ଼ିଟାକୁ ଆଣିକରି ସାମ୍ନାକୁ ରଖିଦେଲା। ଆଉ ସେଇ ଯୋଗୁଁ ସେ କହିଲା ତମ ବାପାକୁ ଡାକ, ଆଉ ମୁଁ ତାଙ୍କ ସହିତ କଥା ହେବି। ସେଇ କଥା ହେଉଥିଲା, ତା ପଛପଟେ ଆଉ ଗୋଟେ ପିଲା ଆସିକରି ତାକୁ ବାଡ଼େଇ ଦେଲା, ଆଉ ବାଡ଼େଇ ଦେବାକୁ ଟିକେ ଇଏ ଧକ୍କା ପେଲା ହେଇଗଲା ପିଲା। ଆଜି ଆମର କ'ଣ କାଲି କେସ୍ ନମ୍ବର ଥାନାରେ ଦେଇଦେଇଛି, ପରଦିନ କେସ୍ ହେଇଛି ଥାନାରେ, କେସ୍ ନମ୍ବରଟା ଆମକୁ ଦେଇଦେଇଛି କେସ୍ ହେବ ବୋଲି, ଆଉ ଅଲରେଡ଼ି କେସ୍ ହେଇଯାଇଛି। ସେଇଠୁ ସେମାନେ କହିଲା କହିଲା ଆମେ ସେ ଏଠୁ ନିଷ୍ପତ୍ତି କରିବା, ସେ କହିଲା କହିଲା ମୁଁ ଗୋଟେ ହେଉଛି କ୍ୟାନ୍ସର ପେସେଣ୍ଟ, ମୋତେ ଟିକିଏ ଜାପି ଧରିଥିଲେ ମୋର ଜୀବନ ଚାଲି ଯାଇଥାନ୍ତା, ମୁଁ ବମ୍ବେରୁ 3-4 ଦିନ 5 ଦିନ ହେଲା ଫେରିଛି, ଆଉ ମୁଁ କେସ୍ ଉଠେଇବିନି, ମୋର କେସ୍ ଚାଲୁ ପେସେଣ୍ଟ କହିଲା। ଆଉ ଏଇ ଯେଉଁ କହିବାରୁ ସେମାନେ ଆସିକିରି ଏ ଯେଉଁ ଆମର ଲିଙ୍କୁଜିତି ଦାସ, ସେ ତାକୁ ତା ବଡ଼ ବାପା ହିସାବ ହେବ, ତାକୁ ନେଇକିରି ଆସିବାରୁ ସେ ତାଙ୍କ ଘର ଦ୍ୱାରରେ ପଶିକିରି ସବୁ ସାଇକେଲ କୂଅରେ ପକେଇଦେଲା, ଆଉ ସବୁ ଜିନିଷପତ୍ର ଯାହା ପଦାରେ ଥିଲା ଆଉ କବାଟଟା ତାଡ଼ିଦେଲା। ସେ ତାଙ୍କର ତ ସମସ୍ତେ ଆସିଥିଲା। ଆଉ ଆଜି ଆଜି ଯେଉଁ ଗଣ୍ଡଗୋଳଟା ହେଲା, ସେମାନେ ଚାହିଁଲେ ପରା କେସ୍ ନିଷ୍ପତ୍ତି କରୁ, ଆଉ ନହେଲେ ନାହିଁ ଦୁଇ ଦଳ ପୁଣି ମୁହାଁମୁହିଁ ହେଇକିରି 6-7 କେସ୍ ହଉ ବୋଲି ଏଇଟାକୁ ମନରେ ରଖିକିରି ସେ ଆରମ୍ଭ କଲା। ଆଉ ଗୋଟେ ଜିନିଷ ତାଙ୍କର ତାଙ୍କର ଉଦ୍ଦେଶ୍ୟ ହେଉଛି କିନ୍ତୁ କଳି କରିବା, ସେମାନଙ୍କର ସେମାନେ ହେଉଛନ୍ତି ତାଙ୍କର, ଆମର ହେଉଛି ଏଇଟା 2 ସାହି, ଏଇଟା ହେଉଛି 1 ନମ୍ବର ୱାର୍ଡ଼, ସେଇଟା ହେଉଛି 7 ନମ୍ବର, ତାଙ୍କର 7 ନମ୍ବର ୱାର୍ଡ଼। ତେଣୁକି ଗୋଟେ ଜିନିଷ ଏମାନେ ଚାହୁଁଛନ୍ତି, 30 ତାରିଖ ଯେଉଁ ଝାମେଲାଟା ଥିଲା ତାଙ୍କର ଆଣ୍ଟିବାଡ଼ି ଥିଲେ, ତେଣୁକି ସେ ପକ୍ଷ ଲଗେଇ ସେମାନେ କାଚ ବୋତଲ ଆଉ ମେଟାଲ ଆଉ ବିୟର ବୋତଲ ଆଉ ସେମାନେ ଆଟକ କଲେ। ତ ଏମାନେ ପୋଲିସ ଆସିଲେ ବି ପୋଲିସ ଛିଡ଼ା ହେବା ସହ ସରପଞ୍ଚ ଥିଲା ଅବଶ୍ୟ ସମୟରେ ବି ତ ସେମାନେ ମାରିଲେନି, ପୁଣି ଆଟାକ୍ କଲେ। ତେଣୁକି ବାଧ୍ୟତା ପରିସ୍ଥିତି ନେଇକି କାର୍ଟୁନକୁ ପିସିଆର୍କୁ ବି ମାଡ଼ ହୋଇଛି, ସେମାନେ ବି ଜାଣିଛନ୍ତି ମ୍ୟାଡ଼ାମ୍ ଥିଲେ ବି
ଆଜ୍ଞା ନାଇଁ ସେପଟୁ ଦଶଟା ପଡ଼ିଲେ ଏପଟୁ ପାଞ୍ଚଟା ପଡ଼ିଥିବ, ତେଣୁକି ସେପଟୁ ଯଦି ଜଣେ ଖଣ୍ଡିଆ ହେଇଥିବେ ମାନେ ପାଞ୍ଚଟା ଖଣ୍ଡିଆ ହେଇଥିବ, ଜିନିଷଟା ହେଉଛି ଏଇ ଟାଇପ୍ ରାଜନୈତିକ। ତାଙ୍କର ତ ଆଗରୁ ଅଲରେଡ଼ି ରାଗ ଅଛି, ସେ ରାଗକୁ ନେଇକି ସେଇ ସମସ୍ୟାଟା ହେଇଛି, ରାଗ ହିସାବ ତାଙ୍କର କଳି ଚାଲିଛି, ଜିନିଷଟା ହେଉଛି ଏଇ ଟାଇପ୍ର। ଗ୍ୟାସ୍ ମାଡ଼ ନାହିଁ, ଗ୍ୟାସ୍ ମାଡ଼ ନୁହେଁ, ସେ ଗୋଟେ ଘରେ ତାଙ୍କର ହେଉଛି ନିଆଁ ଲଗେଇ ଦେଇଛନ୍ତି, ଜିନିଷ କ୍ଷତି ହେଇଛି, ଆଉ ଗୋଟେ ପଲ ଖଟକୁ ବି ପୋଡ଼ି ଦେଇଛନ୍ତି, ତାଙ୍କର ଟଙ୍କା ଥିଲା ତାଙ୍କର ବି ଚୋରି ହେଇଛି, ଆପଣ ଦେଖେଇ ଦେବେ ଫଟୋ ନେଇଛନ୍ତି, ଆଉ କ'ଣ ତାଙ୍କର ବାକ୍ସରେ ସୁନା ନା କ'ଣ ଥିଲା ତାଙ୍କର ବି ନାହିଁ, ରିସେଣ୍ଟଲି କାଗଜପତ୍ର ବି ଥିଲା ତାଙ୍କର ନାହିଁ, ଆଉ ଏତିକି ଆଉ ତା ଭିତରେ ତ ଗହଳି ଲୋକ ମୁଁ ତ କହିପାରିବି ନା କିଛି। ହଁ ସାଇକେଲଟା ଥିଲା 30 ତାରିଖ ଦିନ ଘଟଣାଟା।